ବାତ୍ୟା ଟି ଗତକାଲି ସ୍ଥଳଭାଗ ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତାର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା ମେ ବି ଆନଦର 2-3 hours ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତର ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲିଠୁ ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଇଟା ଡିପ୍ରେସନ୍ ପୋଟେନ୍ସିଆଲ୍ ୱିଣ୍ଡ ସ୍ପିଡ଼ ହେଉଛି ପୋଟେନ୍ସିଆଲ୍ ଆଇ ଏମ୍ ନଟ୍ ସିଙ୍ଗ ଦି ଆକ୍ଚୁଆଲ୍ ୱିଣ୍ଡ ସ୍ପିଡ଼ ତାର ପୋଟେନ୍ସିଆଲ୍ ୱିଣ୍ଡ ସ୍ପିଡ଼ 50-55 kilometers ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ, ୱିଣ୍ଡ ଆକ୍ସନ୍ ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି ମାନେ ଆଜି ସକାଳ 8 ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହୋଇଛି ଏବଂ କୋରାପୁଟ ଜିଲ୍ଲାରେ ଦୁଇଟି ବ୍ଲକରେ 100 millimeters ଅଧିକ ବର୍ଷା ହୋଇଛି। 145 millimeters ହୋଇଛି ପଟାଙ୍ଗି ବ୍ଲକରେ, ଆଉ ଗୋଟିଏ ବ୍ଲକରେ ହୋଇଛି ମାଲକାନଗିରିର ଗୋଟିଏ ବ୍ଲକରେ 107 millimeters ଆଉ କୋରାପୁଟର ପଟାଙ୍ଗି ବ୍ଲକରେ 148 millimeters ହାଏଷ୍ଟ ରେନ୍ଫଲ୍ ରେକର୍ଡ କରାହୋଇଛି। ଗଜପତି ଜିଲ୍ଲାରେ ଆମେ ଯେଉଁଠି କହୁଥିଲେ ବହୁତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଥିଲା ସେଠି ସେମିତି ଖାସ କିଛି ହେଇନି। ତେବେ ତଥାପି ଗୋସାଣୀ ବ୍ଲକରେ 83 millimeters, ମୋହନା ବ୍ଲକରେ 70 millimeters, ଆର୍ ଉଦୟଗିରିରେ 69, ଗୁମାରେ 68, ରାୟଗଡ଼ା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ 66 millimeters, ପାରଳାଖେମୁଣ୍ଡରେ 60 millimeters, ନୂଆଗଡ଼ରେ 51 millimeters। ସବୁ ୟୁନିଫର୍ମ ରେନ୍ଫଲ୍ ହୋଇଛି, 63 millimeters ଆଭରେଜ୍ ରେନ୍ଫଲ୍ ହୋଇଛି ସେଠି। ନେକ୍ସଟ ହାଇଟ୍ ଆଭରେଜ୍ ରେନ୍ଫଲ୍ ମାଲକାନଗିରିରେ ହୋଇଛି ଅଧିକ, ଡିଷ୍ଟ୍ରିକ୍ଟ ଆଭରେଜ୍ ହେଉଛି 53 millimeters, ତାପରେ ଫଲୋଡ଼୍ ବାଇ କୋରାପୁଟ ଯେଉଁଠି ହୋଇଛି 49 millimeters ପାଖାପାଖି ବର୍ଷା ହୋଇଛି। ଯଦି ଆମେ ବ୍ଲକ ୱାଇଜ୍ ଦେଖିବା ତାହେଲେ 21 ବ୍ଲକରେ 50 millimeters ଅଧିକ ବର୍ଷା ହୋଇଛି ଏଇ ଯେଉଁ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆ ଡିଷ୍ଟ୍ରିକ୍ଟଗୁଡ଼ାରେ, ତେଣୁ ସେମିତି ଦେଖିଲେ ବିଶେଷ ବର୍ଷା ହୋଇନି। ତେବେ ଏଇ ଯେଉଁ ବର୍ଷା ଫଳରେ କିଛି ପାହାଡ଼ିଆ ଯେଉଁ ଝରଣା ଅଛି, ନାଳ ଅଛି, ସେଥିରେ କେତେ ଜାଗାରେ ଅଳ୍ପ କେତେ ଜାଗାରେ ରାସ୍ତାରେ ପାଣି ବୋହିଛି, ବହୁଥିଲା ରାତି ଭିତରେ ଗୁଡ଼ାଏ ଜାଗାରୁ କମିଯାଇଛି ସକାଳକୁ ନାହିଁ। ତେବେ କୋରାପୁଟ ଜିଲ୍ଲାରେ ଗୋଟେ ଜାଗାରେ ସେମାନେ ରୋଡ଼କୁ ବ୍ଲକ୍ କରିକି ରଖିଛନ୍ତି କାରଣ ପାଣି ଚାଲୁଥିଲା, ୟା ଭିତରେ ମଧ୍ୟ କମିଥିବ। ଏବଂ ମାଲକାନଗିରି ଜିଲ୍ଲାରେ କିଛି ରାସ୍ତା ଉପରେ ଗଛ ପଡ଼ିକି ଥିଲା, ଅଳ୍ପ 50-60 ଗଛ ପଡ଼ିଥିଲା, ତାକୁ ସେମାନେ ମଧ୍ୟ କ୍ଲିୟର୍ କରିଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରମରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ଼ ହୋଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହୋଇଥିଲା, ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ ଅଫିସର୍ସ ଆଉ ପ୍ରୋକ୍ଲେନ୍ ଜେସିବି ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ ଯେମିତି ବର୍ଷା କମିବ ତାକୁ କାମ ଆରମ୍ଭ କରିବେ। ସବୁ ଏଠି ବହୁତ ବଡ଼ ସମସ୍ୟା ନୁହେଁ, ତାକୁ ସେମାନେ ୟା ଭିତରେ କ୍ଲିୟର୍ କରିଦେଇଥିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ବାତ୍ୟା ପ୍ରକୋପରେ ଯେଉଁ ଯେତିକି ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଯେଉଁ ମାଲକାନଗିରିରେ ତ ବର୍ତ୍ତମାନ ଚାଲିଛି ବି ଅଛି, ତେଣୁ ସେ ମାଲକାନଗିରି କହିବାଟା ଠିକ୍ ହେବ ନାହିଁ। ଅନ୍ୟ ଜିଲ୍ଲାରେ ଯେଉଁଭଳି ସେମାନେ ୱାର୍ନିଂ ଦେଇଥିଲେ, ଯେଉଁଭଳି ଇନଫର୍ମେସନ୍ ଥିଲା, ସେହି ତୁଳନାରେ କମ୍ ବର୍ଷା ହୋଇଛି, କମ୍ ପବନ ହୋଇଛି, ଆଉ କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର୍ ସମସ୍ୟା ଆମ ପାଖକୁ ଆସିନାହିଁ। ଗତକାଲି ତ ମୁଁ ଯାହା କହିଥିଲି ଗୋଟେ ଗୁମା ବ୍ଲକରେ ଗୋଟେ ଦୁଇଟା ଜାଗାରେ ଛୋଟିଆ ମାନେ ପାହାଡ଼ ସ୍ଲୋପ୍ ଟିକିଏ ଖସି ଆସିଥିଲା ରାସ୍ତା ଉପରକୁ, ତାକୁ ସେମାନେ କ୍ଲିୟର୍ କରିଦେଇଥିଲେ। ଆଉ ଯେଉଁ ଗାଜଲବାଡ଼ି ସୋରଡ଼ା ସେ ରାସ୍ତାଟା ମଧ୍ୟ କାଲି ବନ୍ଦ କରାହୋଇଥିଲା, ଏବେ ତାକୁ ଖୋଲା ହୋଇଛି, ତେଣୁ ଆଉ ସେମିତି ସମସ୍ୟା କେଉଁଠି କିଛି ନାହିଁ। ଆଉ ଆନାଦର 2-3-4 hours ଭିତରେ ମଧ୍ୟ ଏଇଟା ଓଡ଼ିଶା ଉପରେ ଆର ଯେଉଁ ପ୍ରଭାବଟା ଥିଲା ସେଇଟା କମିଯିବ, ଯାହା ବି ପ୍ରଭାବ ଅଛି ସେଟା କମିଯିବ, ଆଉ ତ ବିଶେଷ କିଛି ନାହିଁ। ଆଉ ତେଣୁ ଆଉ ଡ୍ୟାମେଜ୍ ଆସେସମେଣ୍ଟ ଯାହା ବି ହେଇଥିବ ସେଥିରେ ବିଶେଷ ତ ଆଶା କରୁନୁ ସେମିତି ମେଜର ଡ୍ୟାମେଜ୍ କିଛି ହେଇଥିବ ବୋଲି, ତଥାପି ଆମର ଯେଉଁ ଅଛି ରିଲିଫ ଏସ୍ ଡି ଆର୍ ଏଫ୍ ନିୟମ ଅନୁସାରେ
ଆମେ ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ କହିବୁ ସେମାନେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ କରିକି ଦେବେ, ଯାହା ବି ଯେଉଁଠି ଯଦି କିଛି ହେଇଥାଏ ସେଇ ଅନୁସାରେ ଆମେ ତାଙ୍କୁ ରିପୋର୍ଟ ନେକ୍ସଟ 4-5 ଦିନ ଭିତରେ ମାଗିବୁ। ମାଗିଲା ପରେ ଯାହା ଆସେସମେଣ୍ଟ ଅନୁସାରେ ଯାହା କିଛି ଦରକାର ପଡ଼ିବ ସରକାରୀ ସାହାଯ୍ୟ ତାକୁ ମଧ୍ୟ ଯୋଗାଇ ଦିଆଯିବ। ଆଉ ଟୋଟାଲ ଏଇ ଏଣ୍ଟାୟାର ପ୍ରୋସେସ୍ରେ ପାଖାପାଖି 46,000 ଲୋକ, ମାନେ ଗତକାଲି ଆମେ କହିଥିଲେ କେତେ 39, ଅଲମୋଷ୍ଟ ଫାଇନାଲ ଫିଗର ହେଉଛି 46,075, ଅଲମୋଷ୍ଟ ଫାଇନାଲ ଫିଗର। ଆଉ 46,075 ଲୋକଙ୍କୁ 1,199 ସେଲ୍ଟରରେ ରଖାହେଇଥିଲା, ଆଉ ମାନେ 1,533 ଜଣ ଯେଉଁ ପ୍ରେଗନାଣ୍ଟ ୱିମେନ୍ ଯାହାର ଡେଲିଭରି ସମ୍ଭାବ୍ୟ ଡେଲିଭରି ଡେଟ୍ ପାଖରେ ଥିଲା, ଏହିଭଳି 1,533 ଜଣ ମାଆଙ୍କୁ ମା' ଗୃହ ବା CHC PHC ବା ହସ୍ପିଟାଲକୁ ଆଣିଥିଲେ। ଏବଂ କାଲି ରାତି ମଧ୍ୟ ମୋତେ ଗୋଟେ ଭଲ ଲେଟ୍ ନାଇଟ୍ରେ ଗୋଟିଏ ହ୍ୱାଟ୍ସଆପ୍ ଗଞ୍ଜାମରୁ ଆସିଥିଲା ଯେ ଏଇଭଳି ଜଣଙ୍କୁ ଉଠେଇକି ଆଣିଥିଲେ କାଲି ଗାଁରୁ, ଏବଂ ସିଏ ଦ୍ୟାଟ୍ ପ୍ରେଗନାଣ୍ଟ ମଦର୍ ହାଜ୍ ଡେଲିଭର୍ଡ ହେଲ୍ଦି ବେବି, ସେ ଫଟୋ ସହ ପଠେଇଥିଲେ। ଆଣ୍ଡ ଦେ ୱେର୍ ଥ୍ୟାଙ୍କିଂ ଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେ ଯାହା ହଉ ଟାଇମଲି ତାଙ୍କୁ ଇଭାକୁଏଟ୍ କରିକି ଆଣିଥିଲେ। ସୋ ସେଇଭଳି ଅନ୍ୟ ଜାଗାରେ ବି ସେମିତି ପ୍ରିକସନାରୀ ମେଜର ପାଇଁ ଆମେ ସେଇଟା କରୁଛୁ, ଇଟ୍ ଇଜ୍ ଏ ଭେରି ଗୁଡ଼୍ ପ୍ରାକ୍ଟିସ୍। ଆଣ୍ଡ ଏଇ ପ୍ରାକ୍ଟିସ୍ଟା ମଧ୍ୟ ଭବିଷ୍ୟତରେ ଯେକୌଣସି ଡିଜାଷ୍ଟର ସିଚୁଏସନ୍ରେ ଆମେ ମଧ୍ୟ ତାକୁ କଣ୍ଟିନ୍ୟୁ କରିବୁ। ସୋ ବାଇ ଆଣ୍ଡ ଲାର୍ଜ ସିଚୁଏସନ୍ ଇଜ୍ ଓକେ, ଦେର୍ ଇଜ୍ ନଥିଙ୍ଗ ଆଲାର୍ମିଙ୍ଗ ଆଜ୍ ଅଫ୍ ନାଓ। ଆଣ୍ଡ ଆଶା କରୁଛୁ ବି ମାଲକାନଗିରି ଯେଉଁଠି ବର୍ଷା ବର୍ତ୍ତମାନ ଚାଲିଛି ସେଠି ମଧ୍ୟ ସେମିତି ମେଜର କିଛି ସମସ୍ୟା ହେବ ନାହିଁ ବୋଲି ଆଶା କରୁଛୁ। ନାଇଁ ସେଇଟା ସେଇ ଯଦି କେଉଁଠି କ'ଣ ହେଇଥିବ ସେ ଆସେସମେଣ୍ଟ ବେଳେ ଜଣାପଡ଼ିବ, ଇମିଡ଼ିଏଟଲି ସେମିତି ମେଜର କିଛି ଆସିନାହିଁ। ଏ ଯେଉଁ ଇମିଡ଼ିଏଟ୍ ରିପୋର୍ଟରେ କୌଣସିଟି ସେମିତି କିଛି ଘର ଭଙ୍ଗାର ଇଏ ବି ଆସିନାହିଁ, ଗଛ ବି ରାସ୍ତାରେ ସେମିତି କାମ ହାଁ କେଉଁଠି ଗୋଟେ ଅଧ ଗଛ ଯେଉଁଠି ଭାଙ୍ଗିଥିଲା ତାକୁ ସେମାନେ ବାହାର କରିଦେଇଥିଲେ ସାଙ୍ଗେ ସାଙ୍ଗେ। କେବଳ ମାଲକାନଗିରି ରିପୋର୍ଟ କରିଛି 50-60 ଗଛ ଭାଙ୍ଗିଛି ବୋଲି, ଯେଉଁଟାକି ସେମାନେ ରାସ୍ତା କ୍ଲିଅର କରିସାରିଲେଣି। ଅଦରୱାଇଜ୍ ସେମିତି ଇଏ ନାହିଁ, ଇଲେକ୍ଟ୍ରିସିଟି ଡିଷ୍ଟ୍ରପ୍ସନ୍ କେଉଁଠି ହେଇନାହିଁ, କାରଣ ଯେଉଁ ପବନର ବେଗ ଯାହା ଥିଲା ସେଥିରେ ପ୍ରାୟତଃ ଇଲେକ୍ଟ୍ରିସିଟି ପୋଲ୍ ସେମିତି ମେଜର ଡିଷ୍ଟ୍ରପ୍ସନ୍ ହେବାର ବି ନଥିଲା, ଟେକ୍ନିକାଲି ତ ହେବ ନାହିଁ। କେବଳ ଗଛ ଯଦି ପଡ଼ିଯାଇଥାନ୍ତା କେଉଁଠି ହେଇଥାନ୍ତା, ତେବେ ସେମିତି କିଛି ବୋଧେ ହେଇନି। ମାଲକାନଗିରିରେ ବି ଯେଉଁ ଗଛ ପଡ଼ିଛି ସେ ଇଲେକ୍ଟ୍ରି ଖୁଣ୍ଟି ଉପରେ ବି ପଡ଼ିନି, ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାୱାର ଡିଷ୍ଟ୍ରପ୍ସନ୍ ବା ପାୱାର ଲାଇନ୍ ଡିଷ୍ଟ୍ରପ୍ସନ୍ର ଖବର ଆସିନାହିଁ। ଦ୍ୟାଟ୍ ମିନ୍ସ ହେଇନଥିବ, ଯେଉଁଠି ହେଇଥାନ୍ତା ତ ଇମିଡ଼ିଏଟଲି ଜଣାପଡ଼ିଯାଇଥାନ୍ତା।